ବଣଭୋଜିର ମଜା କରିଦିଏ ମନ ତାଜା, ନାଚ ଗୀତର ତାଳେ ପିଲାଏ ନାଚନ୍ତି ମେଳେ। ହଁ ଦର୍ଶକ ବନ୍ଧୁ, 2024 ମସିହା ସରି ସରି ଆସୁଛି। ନୂତନ ବର୍ଷର ଆଗମନକୁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷାରତ। ପୁରୁଣା ବର୍ଷର ସ୍ମୃତିକୁ ସରସ ସୁନ୍ଦର କରିବା ପାଇଁ ଏବେ ଚାରିଆଡ଼େ ପିକନିକ୍ର ମାହୋଲ। ଆମେ ବା କେମିତି ଏହାକୁ ଭୁଲି ପାରିବୁ? ତେଣୁ ଆମ ଆଠଗଡ଼ ଫର୍ଚୁନ ଷ୍ଟଡି ସର୍କଲର ଷ୍ଟାଫ୍ ଓ ପିଲାମାନଙ୍କ ସହିତ ଆମେ ଗୋଟିଏ ପିକନିକ୍ କରିଥିଲୁ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଏହି ପିକନିକ୍ରେ ପିଲାମାନଙ୍କର ମଜା କେମିତି ହେଲା ସେ ବିଷୟରେ ଗୋଟିଏ ଭିଡ଼ିଓ ନେଇ ଆସିଛି। ଆଶା ଓ ବିଶ୍ୱାସ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖ ଦେଖ ମୋର ପ୍ରିୟ ଦର୍ଶକ, ଆମ କୋଚିଂ ପିକନିକ୍ର ଏକ ଝଲକ। ଆମେ ଆଠଗଡ଼ ଫର୍ଚୁନ ଷ୍ଟଡି ସର୍କଲର ଷ୍ଟାଫ୍ ଓ ଛାତ୍ରଛାତ୍ରୀମାନେ ପିକନିକ୍ ପାଇଁ ବାହାରି ପଡ଼ିଥିଲୁ ଆନନ୍ଦ ମନେ। ଆମ କୋଚିଂ ସେଣ୍ଟର ତ ବହୁ ପୁରାତନ। ଆଠଗଡ଼ରେ ରହିଛି ତା'ର ଏକ ମହତ ସ୍ଥାନ। ପିଲାମାନଙ୍କ ଖୁସି କହିଲେ ନ ସରେ। କୁମର ସାର୍ ଓ ମାନସ ସାର୍ଙ୍କ ତତ୍ତ୍ୱାବଧାନରେ ପୂର୍ବ ପ୍ରସ୍ତୁତି ହୋଇଯାଇଥିଲା ଭଲେ। ଗତ 21 ତାରିଖ ରବିବାର ଦିନ 10ଟା ଭିତରେ ସମସ୍ତେ ରେଡ଼ି ହୋଇ ଯାଇଥିଲୁ ପୁଣ। ପିକନିକ୍ ସ୍ଥାନଟି ଥିଲା ଆମର ଅତି ନିକଟରେ। ପିଲାମାନେ ଚାଲି ଯାଇଥିଲେ ସାଇକେଲରେ। ହଁ ଦର୍ଶକ ବନ୍ଧୁ, ସ୍ଥାନଟି କିନ୍ତୁ ଦେଖିବାକୁ ଭାରି ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଆଠଗଡ଼ ଉତ୍ତର ଦିଗେ ମା ବାହାଣ୍ଟା ଦେବୀଙ୍କର ମନ୍ଦିର ପ୍ରାଙ୍ଗଣ। ତା ଭିତରେ ରହିଛି ଏକ ଛୋଟ ପାର୍କ ଯାଣ। ପୂର୍ବରେ ପାହାଡ଼, ପଶ୍ଚିମରେ ବଣବିଲ ପ୍ରାନ୍ତର। ଶାନ୍ତ ପରିବେଶ ଅଟେ, ନାହିଁ କୋଳାହଳ। ପହଞ୍ଚିଲା ପରେ ପିଲାମାନଙ୍କର ଚାଲିଲା ବୁଲାବୁଲି ଖେଳ। ଡିଜେର ତାଳେ ତାଳେ ଡ୍ୟାନ୍ସ କରିଲୁ ଟିପୁଣ। ପୂଜାରୀଙ୍କ କଟାକଟି ସହ ଚାଲିଲା ରୋଷେଇ। ତାଙ୍କୁ ସାହାଯ୍ୟ କଲେ ସାର୍ମାନେ ରହି। ପିଲାଙ୍କ ପାଖେ ରହି ତାଙ୍କ ଦେଖାଶୁଣା ଥିଲା ମୋର ଦାୟିତ୍ୱ। କିନ୍ତୁ ମୁଁ ପିଲାମାନଙ୍କ ସହିତ ପୁରା ପିଲା ହୋଇଗଲି ତ। ଲାଗି ପଡ଼ିଲୁ ଫଟୋ ଓ ଭିଡ଼ିଓ କରିବାରେ। ଆଜି ସାର୍ ଓ ପିଲାଙ୍କ ମଧ୍ୟରେ କିଛି ଦୂରତା ନଥିଲା ଭଲେ। ଦୋଳି ଖେଳ ସହ ବ୍ୟାଡ଼ମିଣ୍ଟନ ଖେଳରେ ନାଚ ଗୀତ ବୁଲାବୁଲିର ମଜା ନେଲେ ପିଲେ। ଦିନ 2ଟାରେ ରୋଷେଇ ସରିଗଲା। ସବୁ ପିଲାମାନଙ୍କର ଏକାଠି ବସି ଖାଇବାର ସମୟ ହେଲା। ମୁଁ କିନ୍ତୁ ପିଲାମାନଙ୍କ ସାଥେ କରିଲି ଭୋଜନ। ସାର୍ମାନେ ବାଢ଼ି ସାରି ଖାଇଲେ ଯେ ପୁଣ। ଖାଇସାରି ପିଲାଙ୍କର ଗ୍ରୁପ୍ ଫଟୋ ଉଠିଲା। କିନ୍ତୁ ସେତେବେଳକୁ ପିଲା ସଂଖ୍ୟା ଟିକେ କମିଯାଇଥିଲା। ଆଜି ମୁଁ ପିଲାଙ୍କର ପାଖେ ରହି ନିରୀକ୍ଷଣ କରୁଥିଲି ସଦା ପିଲାଙ୍କୁ ଯେ ମୁହିଁ। ପାଠପଢ଼ାର ଜଞ୍ଜାଳ ଭିତରୁ ମୁକ୍ତ ବିହଙ୍ଗଟି ପରି ବଣବିଲେ ବୁଲୁଥିଲେ ହୋଇ ଘିରି ଘିରି। ବାସ୍ତବତାର ଚାପଠାରୁ ରହି ବହୁ ଦୂରେ। ପିଲାମାନେ ଆଜି ପିକନିକ୍ର ମଜାକୁ ଯେ ଉପଭୋଗ କରୁଥିଲେ। ସତରେ ପିଲାମାନଙ୍କର ମଜା ଆଜି କହିଲେ ନ ସରେ। ଆଉ
ଆମ ପିକନିକ୍ଟି ବହୁତ ସୁନ୍ଦର ହୋଇଥିଲା। ସମସ୍ତେ ବହୁତ ଆନନ୍ଦ ଉତ୍ସାହର ସହ ଏହାକୁ ଉପଭୋଗ କଲୁ। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ, କମେଣ୍ଟ କରିବେ। ରହୁଛି, ନମସ୍କାର।